ବର୍ଷା ଦିନେ ଜମ୍ବୋ ପାଳଛତୁ ବେଡ଼୍ରୁ ହେଉଛି ଜମ୍ବୋ ପ୍ରଡ଼କ୍ସନ୍। ଦେଖିବା ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଜମ୍ବୋ ପାଳଛତୁ ବେଡ଼୍ରୁ ପ୍ରଡ଼କ୍ସନ୍ର କ୍ୱାଲିଟି ଆପଣ ଦେଖିପାରୁଥିବେ। ଗୋଟେ ଲେଖା ଛତୁ ଆପଣଙ୍କର 200 ରୁ 300 ଗ୍ରାମ ପାଖାପାଖି ହୋଇପାରୁଛି ଏବଂ ଜମ୍ବୋ ପାଳଛତୁ ବେଡ଼୍ ଆପଣ ବର୍ଷାଦିନେ ବା ଶୀତ ଦିନେ କରିବାର ଫାଇଦା ଏହା ଯେ ଏଠି ଆମେ ଟେମ୍ପରେଚର୍କୁ ବେଡ଼୍ର ଟେମ୍ପରେଚର୍ ଯେତିକି ରହିବା କଥା ତାକୁ ଆମେ ମେଣ୍ଟେନ୍ କରିପାରୁଛେ। କାରଣ ବେଡ଼୍ଟି ଜମ୍ବୋ ହୋଇଥିବାରୁ ଇଏ ଆମର ଟେମ୍ପରେଚର୍ ବହୁତ ଅଧିକା ବେଡ଼୍ଟି କ୍ରିଏଟ୍ କରେ ନିଜେ। ତେଣୁ ଏଠି ଆପଣ ଦେଖିପାରୁଥିବେ ପ୍ରଡ଼କ୍ସନ୍ ଆପଣଙ୍କର ସବୁଆଡ଼ୁ ଆପଣ ପାଉଛନ୍ତି, ତଳୁ ସାଇଡ଼୍ରୁ ଉପରୁ ସବୁଆଡ଼ୁ। ଏବଂ ପ୍ରଡ଼କ୍ସନ୍ ଏଠି କ୍ୱାଲିଟି ଯେଉଁଟା ସେଇଟା ଟିକିଏ ଭଲ ଭାବରେ ମିଳିଥାଏ। ବହୁତ ଷ୍ଟ୍ରଙ୍ଗ୍ ଆପଣଙ୍କୁ ପିନ୍ ହେଡ଼୍ ଆଉ ଷ୍ଟ୍ରଙ୍ଗ୍ ଆପଣଙ୍କୁ ଛତୁ ମିଳିଥାଏ। ଆର କ୍ୱାଲିଟି ଅନ୍ୟ ବେଡ଼୍ ଅପେକ୍ଷା ସବୁଠାରୁ ଭଲ ରହିଥାଏ। କାରଣ ଏଠି ଆମେ ଗୋଟେ ଲେଖା ଲେୟର୍ରେ ଆମେ 15 ରୁ 20 କିମ୍ବା 25 ବିଡ଼ା ପର୍ଯ୍ୟନ୍ତ ଆପଣ ପ୍ରତି ଲେୟର୍ ମାନେ 3ଟା ଲେୟର୍ରେ ଆମେ 45-45 ପର୍ଯ୍ୟନ୍ତ ଆମେ ୟୁଜ୍ କରୁ ନଡ଼ା। ଏବଂ ଆହୁରି ବଡ଼ କରିପାରିଲେ ଆପଣ 70-75 ଆପଣ ବିଡ଼ା ମଧ୍ୟ ୟୁଜ୍ କରିପାରିବେ ଯଦି ଆପଣ ଜମ୍ବୋ ପାଳଛତୁ ବେଡ଼୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଥିରେ ଆପଣଙ୍କର ପ୍ରଡ଼କ୍ସନ୍ ମିନିମମ୍ ଗୋଟେ ଲେଖା ବେଡ଼୍ରୁ ପ୍ରାୟ 5 କିଲୋରୁ ଉର୍ଦ୍ଧ ପ୍ରଡ଼କ୍ସନ୍ ବାହାରିପାରେ ଗୋଟେ ଲେଖା ଜମ୍ବୋ ପାଳଛତୁ ବେଡ଼୍ରୁ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ତୋଳା ଯାଉଛି ଆପଣ ଦେଖିପାରୁଥିବେ। ଏଠି ଆପଣ ଗୁଚ୍ଛା ଗୁଚ୍ଛା ହୋଇକି ଆପଣଙ୍କର ପ୍ରଡ଼କ୍ସନ୍ଟି ବାହାରେ ଏବଂ ସାମ୍ନାପଟରେ ସାଇଡ଼୍ରେ ସବୁଆଡ଼େ ଆପଣ ଦେଖିପାରୁଥିବେ ପ୍ରଡ଼କ୍ସନ୍ କେମିତି ଆସିଛି। ତେଣୁ ଆକୁ ବେଡ଼୍ ମେକିଂ କଲାବେଳେ ଆମେ ଯେମିତି ନର୍ମାଲ୍ ବେଡ଼୍ ମେକିଂ କରୁ, ଏଠି ଆପଣଙ୍କୁ ପ୍ରାୟ ଗୋଟେ ଲେଖା ଲେୟର୍ରେ ଗୋଟେ ଲେଖା ଲାଇନ୍ରେ ଆପଣଙ୍କୁ ଯଦି ଆପଣ ବହୁତ ବଡ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଇଟା ମିନିମମ୍ 75-75 ଟୋଟାଲ୍ ବିଡ଼ା ଖର୍ଚ୍ଚ ହେବ ଜମ୍ବୋ ବେଡ଼୍ ପାଇଁ। ପ୍ରାୟ ଆପଣଙ୍କର ଲମ୍ବା ସେଇଟା 5 ଫିଟ୍ରୁ 6 ଫିଟ୍ ପର୍ଯ୍ୟନ୍ତ ରହିପାରିବ, 5ରୁ 6 ଫିଟ୍ ଆପଣ କରିପାରିବେ, 4 ଫିଟ୍ରେ ମଧ୍ୟ କରିପାରିବେ। ତେଣୁ ଏଇଟା ଡିପେଣ୍ଡ କରୁଛି ଆପଣ କେତେ ବଡ଼ ଜମ୍ବୋ ବେଡ଼୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଠି ଦେଖିପାରୁଥିବେ ଏଠି 75-75 ବିଡ଼ାରେ ବନାଯାଇଛି ଜମ୍ବୋ ବେଡ଼୍। ଏବଂ ପ୍ରଡ଼କ୍ସନ୍ ଆପଣ ପ୍ରଥମ ପ୍ରଡ଼କ୍ସନ୍ ଆମେ ବାହାର କରିଛୁ ଏଥିରୁ ପ୍ରାୟ 5 କିଲୋ ପର୍ଯ୍ୟନ୍ତ ପାଳଛତୁ। ତାପରେ ଆପଣ ଯେତେବେଳେ ଏଠି ପାଣି ଦେଇକି ବେଡ଼୍ଟିକୁ କେୟାର୍ କରିବେ, ବେଡ଼୍ଟିକୁ ଆଉ ଥରେ ସିଲ୍ କରିକି ରଖିବେ ଆଉ କିଛି ଦିନ ପାଇଁ, ସେଥିରେ ଆପଣ ସେକେଣ୍ଡ ପ୍ରଡ଼କ୍ସନ୍ ମଧ୍ୟ ଆପଣଙ୍କର ଖୁବ୍ ଭଲ ଆସିବ। ତେଣୁ ବର୍ଷା ଦିନେ ଏବଂ ଶୀତ ଦିନେ ଆପଣ ଟ୍ରାଏ କରିପାରିବେ ଜମ୍ବୋ ପାଳଛତୁ ବେଡ଼୍। ଏଇଠି ଦେଖିପାରୁଥିବେ ପ୍ରଡ଼କ୍ସନ୍ କେମିତି ଆସିପାରିଛି ଏବଂ ସୁନ୍ଦର ଭାବରେ ଏଠି କୌଣସି ପ୍ରକାରର ପିନ୍ ହେଡ଼୍ ନଷ୍ଟ ହୋଇନାହିଁ, କୌଣସି ଛତୁ ମଧ୍ୟ ଏଠି ମାରା ହୋଇନାହିଁ, ସବୁ ପ୍ରଡ଼କ୍ସନ୍ ଆପଣଙ୍କର 1 ନମ୍ବର କ୍ୱାଲିଟିର ଆସିଛି। ଦେଖନ୍ତୁ ଏଠି ସାଇଡ଼୍ରେ ମଧ୍ୟ ଆମେ ଦେଖିପାରୁଥିବେ ଗୁଚ୍ଛା ହୋଇକି ପ୍ରଡ଼କ୍ସନ୍ ବାହାରିପାରୁଛି ଏବଂ ବେଡ଼୍ର ତଳେ ମଧ୍ୟ ବହୁତ ପରିମାଣରେ ଛତୁ ଅଲରେଡ଼ି ଅଛି। ଏବଂ ଏଠି ପିନ୍ ହେଡ଼୍ ଯେଉଁଗୁଡ଼ା ବଞ୍ଚିଯାଇଛି ସେମାନେ ସେକେଣ୍ଡ ପ୍ରଡ଼କ୍ସନ୍ ବା ଗୋଟେ ଦିନ ଭିତରେ ସେମାନେ ସବୁ ବାହାରିଯିବେ। ତାପରେ ଆପଣ ବେଡ଼୍ଟି ପୁରା ଶୁଖିଯାଇଥାଏ, ବେଡ଼୍ରେ ଆପଣ ଭଲ ଭାବରେ ପାଣି ସ୍ପ୍ରେ କରିକି ତାକୁ ଆଉ କିଛି ଦିନ ସିଲ୍ କରି ରଖିଲେ ସେଥିରେ ଯାହା ବଳକା ପିନ୍ ହେଡ଼୍ ଥାଏ ସେଇଟା ମଧ୍ୟ ବାହାରିଯାଏ। ଦେଖିପାରୁଥିବେ
ଉନ୍ନତ ମାନର ପାଳଛତୁ ଆପଣଙ୍କର ଜମ୍ବୋ ପାଳଛତୁ ବେଡ଼୍ରେ ଆପଣ କରିପାରିବେ। ତେଣୁ ଏଠି ଏକ୍ସପେରିମେଣ୍ଟ ବେସିସ୍ରେ କରାଯାଇଛି ବେଡ଼୍, ଏବଂ ସେଥିରେ ମିଳିଛି ସମ୍ପୂର୍ଣ୍ଣ ରୂପରେ ସଫଳତା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଥ୍ୟାଙ୍କ ୟୁ ଭେରି ମଚ୍।